ସେତେବେଳେ ମୁଁ ଭାବିଲି ଯେ ମୋତେ କାହିଁକି ଦେଖାଯାଉ ନାହିଁ, ମୁଁ କାହିଁକି ପଢ଼ିପାରୁନି, ମୋର କ'ଣ ଅସୁବିଧା ହୋଇଛି। ବହୁତ ଖୁସି ହେଲୁ, ଆମେ କହିଲୁ ଝିଅ ଯାହା ହଉ ଦେଖିପାରୁଛି, ଚାଲିବି ପାରିକିନି, ତାର ନିଜ ଦାୟିତ୍ୱ ନିଜେ କରିପାରିବ, ଆମେ ଆଉ ତା ଦାୟିତ୍ୱ ନବୁ କି। ନିଶ୍ଚିତ ମନରେ ଗୋଟେ ଶଙ୍କା ଉପୁଜିବ, କାହିଁକି ଝିଅ ପିଲାଟା ସେଇଟା କୌଣସି ପ୍ରକାର ନାହିଁ, ବହୁତ ଲୋକ ବି ଧୀରେ ଏମିତି ଅପରେସନ ହେଇ ଭଲ ହେଉଛନ୍ତି। ପୂର୍ବରୁ ମୋତେ ଯେଉଁ ଦେଖାଯାଉନଥିଲା 30-35 ଡିଷ୍ଟାନ୍ସରେ ଯେଉଁ ଥିଲା ମିଟରର, ସେ ଜିନିଷ ଗୁଡ଼ା ମୋତେ ଯେଉଁ ଦେଖାଯାଉନଥିଲା ସେଗୁଡ଼ା ଅପରେସନ୍ ପରେ ମୋତେ କ୍ଲିଅର୍ ଦେଖାଗଲା। ସବୁ ଜିନିଷ ମୁଁ ପଢ଼ିପାରିଲି, ଲେଖିପାରିଲି, ମୋତେ ଦୂର ଜିନିଷ ଦେଖାଯାଉନଥିଲା ସେଗୁଡ଼ା ସବୁ ଦେଖାଗଲା। ହଁ, ଆମର ସମସ୍ତେ ପ୍ରାୟ ଖୁସିରେ ଅଛନ୍ତି। ତାର ଆଖି ପାଇଁ ସେମିତି କିଛି ଆମର ପ୍ରୋବ୍ଲେମ୍ ହେବାର କାହିଁ, ମୁଁ ବିଗତ 7 ବର୍ଷ ହେଲାଣି ଆମ ବାହାଘରରେ,